ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଚ୍ଛା, ଆପଣମାନେ କ'ଣ କାଳୀ ଦହନ ବିଷୟରେ ଜାଣନ୍ତି କି? ଯେତେବେଳେ କାଳିଅ ନାଗ ଗୋପପୁରରେ ଥିବା ଯମୁନା ନଦୀର ଜଳକୁ, ଯମୁନା ନଦୀର ଜଳରେ ରହିକି ଯମୁନା ନଦୀର ସବୁ ଜଳକୁ ବିଷାକ୍ତ କରିଦେଇଥିଲା, ସେଇ ଜଳକୁ ପାନ କରିକି ବା ବ୍ୟବହାର କରିକି ଗୋପପୁରବାସୀମାନେ ଯେତେବେଳେ ବହୁତ କଷ୍ଟର ଶିକାର ହେଉଥିଲେ, ସେଇ ସମୟରେ କୃଷ୍ଣ ଲୋକମାନଙ୍କୁ ବା ଗୋପପୁରବାସୀଙ୍କୁ ସେଭ୍ କରିବା ପାଇଁ କାଳିଅ ନାଗ ସହିତ ଲଢ଼େଇ କରି ତା ଉପରେ ନାଚିକି କେମିତି ଭାବରେ ତାକୁ ଦଣ୍ଡ ଦେଇକି ଗୋପପୁରବାସୀଙ୍କୁ ସେଭ୍ କରିଥିଲେ, ସେଇ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ କାହାଣୀ ବା ସେଇ ନାଟକ ଆଧାରିତ ସେଇ ଟାଇପ୍ର ଗୋଟେ ନାଟକ ଆମ ଗାଁରେ ଆୟୋଜିତ ହେଉଥିଲା। ଦେଖନ୍ତୁ, ଯେତେବେଳେ କୃଷ୍ଣ ଆଉ କାଳିଅ ନାଗଙ୍କ ଭିତରେ ସେ ଯେଉଁ ହେଉଥିଲା ନୃତ୍ୟ, ବା ଯେତେବେଳେ କାଳିଅ ନାଗ କୃଷ୍ଣକୁ ଦଂଶନ କରିବାକୁ ଆସିଥିଲା, ସେତେବେଳେ ଦେଖନ୍ତୁ ଯିଏ କୃଷ୍ଣ ରୋଲ୍ କରୁଛନ୍ତି ତାଙ୍କ ଦେହରେ ଠାକୁର ଲାଗିଛନ୍ତି, ଆଉ ତାଙ୍କ ରିଆକ୍ସନ୍ ଦେଖନ୍ତୁ। ବହୁତ ସୁନ୍ଦର ଆଉ ରମଣୀୟ ନାଟକ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଲୋକମାନଙ୍କର ହରିବୋଲ ହୁଳହୁଳି ବି ପଡ଼ୁଥିଲା ସେଇଠି।